ଜଣେ ଗର୍ଭବତୀ ସ୍ତ୍ରୀ ନିଜ ସ୍ୱାମୀକୁ କହିଲେ, ଆମେ କିଛି ଦିନ ମଧ୍ୟରେ ପିତାମାତା ହେବାକୁ ଯାଉଛୁ। ତୁମେ କ'ଣ ଆଶା କର, ପୁଅ ହେବ ନା ଝିଅ? ମୁଁ ଜାଣେ ନାହିଁ ଝିଅ ହେବ ନା ପୁଅ, କିନ୍ତୁ ଯଦି ଆମ ପୁଅ ହେବ, ମୁଁ ତାକୁ ଗଣିତ ଶିଖାଇବି। ଆମେ ଖେଳିବାକୁ ଯିବୁ। ମୁଁ ତାକୁ ମାଛ ଧରା ଶିଖାଇବି। ପତ୍ନୀ, ଯଦି ଝିଅ ହୁଏ ତେବେ? ପତି, ଯଦି ଆମ ଝିଅ ହେବ, ମୋତେ ତାକୁ କିଛି ଶିଖାଇବା ଦରକାର ହିଁ ପଡ଼ିବ ନାହିଁ, କାହିଁକି ନା ସେ ସମସ୍ତ ଗୁଣ ନେଇ ଜନ୍ମ ହେବ। ସେ ମୋତେ ପୁନର୍ବାର ଶିଖାଇବ ମୁଁ କେମିତି ପିନ୍ଧିବି, କେମିତି ଖାଇବି, କ'ଣ କହିବି, କ'ଣ ନାହିଁ। ସେ ମୋତେ ନିଜ ହିରୋ ବୋଲି ଭାବିବ। ମୁଁ ତା ପାଇଁ କିଛି ଖାସ୍ କରେ କି ନ କରେ, ଯେତେବେଳେ ବି ମୁଁ ତାକୁ କୌଣସି ଜିନିଷ ପାଇଁ ମନା କରିବି, ସେ ମୋତେ ବୁଝାଇବ। ସେ ସବୁବେଳେ ନିଜ ସ୍ୱାମୀକୁ ମୋ ସହ ତୁଳନା କରିବ। ସେ ଯେତେ ବି ବଡ଼ ହେଇଯାଉ ନା କାହିଁକି, ସେ ଚାହିଁବ ମୁଁ ତାକୁ ବେବି ଡଲ୍ ଭଳି ଭଲ ପାଇବି। ସେ ମୋ ପାଇଁ ଦୁନିଆ ସହ ଲଢ଼ିବ। ଯେବେ କେହି ମୋତେ ଦୁଃଖ ଦେବ, ସେ ତାକୁ କେବେ ବି କ୍ଷମା କରିବ ନାହିଁ। ପତ୍ନୀ, ତୁମ କହିବା ଅର୍ଥ ହେଉଛି ତମ ଝିଅ ଯାହା ସବୁ କରିବ, ତାହା ତମ ପୁଅ କରିପାରିବ ନାହିଁ? ପତି, ନା ନା, କିଏ ଜାଣେ, ମୋ ପୁଅ ମଧ୍ୟ ଏମିତି ହିଁ କରିବ, କିନ୍ତୁ ସେ ଶିଖିବ। ପରନ୍ତୁ ଝିଅ ଏସବୁ ଗୁଣ ସହ ଜନ୍ମ ହେବ। କୌଣସି ଝିଅର ପିତା ହେବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗର୍ବର କଥା। ପତ୍ନୀ, କିନ୍ତୁ ସେ ସବୁଦିନ ପାଇଁ ଆମ ସହ ରହିପାରିବ ନାହିଁ। ପତି, ହଁ, କିନ୍ତୁ ଆମେ ସବୁବେଳେ ତା ହୃଦୟରେ ରହିବା। ଏହାଦ୍ୱାରା କିଛି ଫରକ ପଡ଼ିବ ନାହିଁ, ସେ ଯେଉଁଠି ଥାଉ ନା କାହିଁକି। ହଁ, କେବଳ ଏହା ଭାବି ମନ ଦୁଃଖୀ ହେଇଯାଉଛି କି ଦିନେ ସେ ଶାଶୁ ଘରକୁ ଚାଲିଯିବ। ତ ସାଙ୍ଗମାନେ, ଯଦି ଏଇ କାହାଣୀ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ କାହାଣୀ ଭିଡ଼ିଓ ଦେଖିବା ପାଇଁ।